ଝାଡ଼ା ଲାଗିଲାଣି। ଓହୋ ଏଇଠି ଡାଇଲଗଟା କହିଦବା। ମାରିଦେବି, ଛାଡ଼ିବିନି କାହାକୁ, ସମସ୍ତଙ୍କୁ ମାରିଦେବି, କେହି କୁଆଡ଼େ ଦେଖା ଯାଉନାହାନ୍ତି। ମୁଁ ମଦ ପିଇବି, ମୋତେ ପଇସା ଦରକାର, ପଇସା। ମାରିଦେବି, ଛାଡ଼ିବିନି। ଟିକେ ରହିଯା, ମୋତେ ଝାଡ଼ା ଲାଗିଲାଣି, ମୁଁ ଟିକେ ଝାଡ଼ା ବସିକି ଆଉଛି। ଓହୋ ଖରା ହଉଛି 45 ଡିଗ୍ରୀ ଉପରକୁ ଗଲାଣି ହେରି। ଓହୋ କୋଉଠି ବସି ପଡେ, ଏଠି ବସି ପଡେ ଟିକେ, ଆଉ ଝାଡ଼ା ବସି ପଡେ ଟିକେ। ଭଲ ଲାଗୁନି, ସେଟା ଓଳେଇଥିଲେ ହେଇଥାନ୍ତା, ଏଇ ସେଟା ଓଳଉନାହାନ୍ତି ଲୋକଟା। ଓ ମା ଲୋ କଣ କରିବା, ଏଇ ସେଟା କେଉଁଟା କରିଦେବି ତତେ, ଚିକେନ କାଉଣ୍ଟରରେ ବିକ୍ରି କରିଦେବି। ଭାଇ ଛତାଟା ଅଛି ନେଇଯାଅ, ଛତାଟା ଅଛି ନେଇକି ଦେଇଦିଅ। ଦେ ସେ ଛତା, ନା ସେ ଛତା ଦବୁ ନା ପୁରେଇ ଦେବି ବେ। ନେଇଯାଅ, ଛତା ହଉ ଛାଡ଼ିଦିଅ ମତେ, ଆଉ କିଛି ନାହିଁ ମୋ ଆଉ କଣ ଅଛି ଏଇ ରୂପା ଚେନଟା ଅଛି। ଦେ ସେ ରୂପା ଚେନ୍ ବି ଦେ, ନହେଲେ ଭୁସି ଦେବି। ଦବୁ ନା ଦେ, ଜଲ୍ଦି ଦେ, ତତେ ଭଲରେ କହୁଛି ଦେଇ ଦେ। ଗୋଡ଼ ଧରୁଛୁ ଭୁସି ଦେଇ ଦେ। ଜଲ୍ଦି ତୋ ବୋଉକୁ ବି ମାରିଦେବି। ଜଲ୍ଦି ଦେ। ଶୁଣ ଏଇଠି କଟ ନହେଲେ ପ୍ୟାଣ୍ଟ ସାର୍ଟ କାଟି ନଙ୍ଗଳା କରି ବାଡେଇବି। ଏଇଠି କଟ ପ୍ୟାଣ୍ଟ ସାର୍ଟ କାଟି ନଙ୍ଗଳା କରି କିଛି ଦେଇପାରିବେନି, କିଛି ଜଲ୍ଦି ଏଇଠୁ ଦେଇପାରିବେନି। ପଳା, ଭାଇ ପ୍ଲିଜ ଛାଡ଼ିଦିଅ ଭାଇ, ଏଇଠୁ ପଳା, ଆଉ କିଛି ଦେଇପାରିବେନି। ଜଲ୍ଦି ଏଇଠୁ ପଳା, ନହେଲେ ପ୍ୟାଣ୍ଟ ସାର୍ଟ ଖୋଲିକି ବାଡେଇବି ତତେ। ତୋ ତଳ କାଟିଦେବି। ଜଲ୍ଦି ପଳା, ନହେଲେ କଲିଜା କରି ଖାଇଦେବି। ଏବେ ଇଏ କଣ ବାହୁବଲି କ୍ୟାରେକ୍ଟର ହେଇଗଲା? ମତେ ଚିହ୍ନିଛ କିଏ ମୁଁ? ଭାଇ ଡର ଲାଗିଲା ଭାଇ, ଛାଡିଦିଅ ଭାଇ, ତମେ ଚିଲ୍ଲାଣି ଭାଇ। ଭାଇ ଛାଡିଦିଅ ଭାଇ, ମାରିଦେଲା ବାହୁବଲି। ମୁଁ ବାହୁବଲି, ଚିହ୍ନିନୁ ତୁ ମତେ? ଛାଡିଦିଅ लो, ମାରିନା ମତେ। ପାର୍ଟ 1 ରେ ମାରିଥିଲି ନା? ପାର୍ଟ 1 ରେ ସେ ମାରି ଦେଇଥିଲା, ପାର୍ଟ 3 ରେ ତାକୁ ମାରିଦେଲି। ପୁରା ଖେଳ ଖତମ, ସବୁ ମୋର। ଏବେ ବାହୁବଲି ମୁଁ। ବାହୁବଲି 3। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତଳେ କମେଣ୍ଟ ଦେବାକୁ ଭୁଲିବନି। ଆଉ ସାଇଡରେ ଗୋଟେ ଘଣ୍ଟିଟା ଅଛି।